ମାଙ୍କ ନାମ ଆସିୟମ। And Kalam was the youngest of four brothers and one sister in his family. ତାଙ୍କ ଫ୍ୟାମିଲିରେ ଏଥିରୁ ଜଣାପଡ଼େ ତାଙ୍କ ଫ୍ୟାମିଲିରେ ଜଣେ ଲାଭେନ୍ ଏବଂ ଆସିୟମଙ୍କର 4 ଜଣ ପୁଅ ଏବଂ ଜଣେ ଝିଅ ଥିଲେ, ଯେଉଁଥିରେ କି ଡକ୍ଟର APJ ଅବଦୁଲ କଲାମ ସେମାନଙ୍କ ମଧ୍ୟରେ ସବୁଠୁ ୟଙ୍ଗେଷ୍ଟ ଥିଲେ। He was ancestors had been basically traders and landowners, but in the course of the time, their family fell on a hard time and lost their properties. Even their ancestors, by the early childhood, their family had already become poor. Kalam had sent newspaper to supplement his family income. ଏଥିରୁ ଆମକୁ ଜଣାପଡ଼ୁଛି ଯେ ତାଙ୍କର ancestors ତାଙ୍କର ପିତୃପୁରୁଷ ଧନୀ ଥିଲେ, କିନ୍ତୁ ଯେତେବେଳେ କଲାମ ଜନ୍ମଗ୍ରହଣ କରିଥିଲେ ସେ ଜନ୍ମ ଟାଇମ୍ରେ ହିଁ ତାଙ୍କର ଫ୍ୟାମିଲି ବହୁତ ଗରିବ ଥିଲା ଏବଂ ତାଙ୍କୁ ବଞ୍ଚିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା। ସେଥିପାଇଁ ଡକ୍ଟର APJ ଅବଦୁଲ କଲାମ ସବୁବେଳେ ସେ ନ୍ୟୁଜ୍ ପେପର ସେଲିଂ କରି ନିଜ ପରିବାରକୁ ପାଳନ ପୋଷଣ କରୁଥିଲେ। Colombo has started his elementary education at Ramnathpur. ସେ elementary education ଅର୍ଥାତ୍ primary education ସେ ରାମନାଥପୁରରେ କରିଥିଲେ ଏବଂ he had a science teacher named ଶିବା ସୁବ୍ରମଣ୍ୟ ଲେୟର who was a very loving and affectionate person. ତାଙ୍କ ସାଇନ୍ସ ଟିଚରଙ୍କ ନାମ ଥିଲା ଶିବା ସୁବ୍ରମଣ୍ୟ ଲେୟର, ଯିଏକି ବହୁତ ନିଜ ଷ୍ଟୁଡେଣ୍ଟମାନଙ୍କୁ ବହୁତ କେୟାରିଂ କରୁଥିଲେ, ଲଭିଂ ଏବଂ ଅଧିକ ଭାବରେ ସେମାନେ ନିଜ ଷ୍ଟୁଡେଣ୍ଟମାନଙ୍କ ସହିତ ଜଡ଼ିତ ଥିଲେ। He always inspired Kalam to develop